ସମାଜକୁ କୌଣସି ବାର୍ତ୍ତା ଦବନି, ଏମିତି କିଛି ସଂଗୀନ ଅପରାଧ ହେଇନି। ଘରୋଇ ହିଂସା ଆମର ଆମେ ଯେତେବେଳେ ସର୍ଭେ କରୁଛୁ, ପ୍ରତି ତିନିଟା ମହିଳାରେ ଜଣେ ଘରୋଇ ହିଂସାର ଶିକାର ହଉଛନ୍ତି। ଶାରୀରିକ ହେଇପାରେ, ମାନସିକ ହେଇପାରେ, ମୌଖିକ ହେଇପାରେ, ସେକ୍ସୁଆଲ ହେଇପାରେ, ଡୋମେଷ୍ଟିକ ଭାଇଲେନ୍ସ ଆକୁ ଆମେ କହୁଛୁ। ତ ଯେତେବେଳେ ପ୍ରତିଦିନ ଆପଣ ଦେଖିବେ ଥାନାରେ ପ୍ରତିଦିନ 10-20 ମହିଲା ମାନେ ମହିଳା ଥାନାକୁ ଯାଉଛନ୍ତି ଓ ନିଜ ନିଜ କ୍ଷେତ୍ରର ଥାନାକୁ ଯାଉଛନ୍ତି ଘରୋଇ ହିଂସାର ଶିକାର ହେଇକି। ଯେତେବେଳେ ଗୋଟେ ସେଲିବ୍ରିଟି ଯାହାକୁ ଆମେ କହୁଛୁ ଦେ ଆର୍ ନଟ୍ ରିଏଲ ହିରୋ, କିନ୍ତୁ ଯାହାକୁ ଆମେ ଭଲ ପାଉଛୁ, ଯୋଉମାନେ କଳାକାର, ତାଙ୍କ ଯଦି କେସେସ ହୁଏ, ଯେହେତୁ ସୋସିଆଲ ମିଡିଆରେ ଅଲଗା ଜାଗାରେ ଲୋକମାନେ ତାଙ୍କୁ ଫଲୋ କରନ୍ତି, ସବୁବେଳେ ଭଲ ପାଆନ୍ତି, ତାଙ୍କ ବିଷୟରେ ପେପରରେ ପଢ଼ନ୍ତି, ଇଏ କରନ୍ତି, ଯେତେବେଳେ ତାଙ୍କ ବିଷୟରେ କିଛି ବାହାରୁଏ, ତାହେଲେ ଏଇଟା ଗୋଟେ ସମସ୍ତେ କହନ୍ତି ଏଇଟା ଗୋଟେ ସଙ୍ଗୀନ ଜୁର୍ମ ହେଇଗଲା, ଏଇଟା ଗୋଟେ ସଙ୍ଗୀନ ମାମଲା ହେଇଗଲା, ଆମେ ଡିସ୍କସନ କରୁଛେ। ତ ଘରୋଇ ହିଂସା ସେମିତି କିଛି ନାହିଁ, ଘରୋଇ ହିଂସା ହେଇଛି ଏବଂ ମହିଳାମାନଙ୍କ ଉପରେ ଆଗରୁ ବି ଘରୋଇ ହିଂସା ହଉଥିଲା। ଆଜିକାଲି ମହିଳାମାନେ ଟିକେ ନିଜର ଅଧିକାର ପ୍ରତି ସଚେତନ ଅଛନ୍ତି ଏବଂ ସେମାନେ ବାହାରକୁ ଆସୁଛନ୍ତି, ଯେହେତୁ ଘରେ ସମାଧାନ ପାଇଁ ସେମାନେ ଫେଲ ହେଇଯାଉଛନ୍ତି, ତାପରେ ସେମାନେ କୋର୍ଟ ଏବଂ ଥାନାର ଆଶ୍ରୟ ନେଉଛନ୍ତି, ସେମିତି ତାଙ୍କ ସ୍ତ୍ରୀ ବି ନେଇଛନ୍ତି। ତେବେ ମ୍ୟାଡ଼ାମ କଥା ହେଉଛି ସାଧାରଣ ଲୋକଙ୍କ ଜୀବନରେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଯେତେବେଳେ ଏସବୁ ଘଟଣା ଘଟେ ହୁଏତ ଆକୁ କେହି ହାଲକା ଭାବରେ ନେଇପାରେ, କିନ୍ତୁ ପ୍ରତିଷ୍ଠିତ ବ୍ୟକ୍ତି ବା ଯେଉଁମାନେ ରହିଛନ୍ତି ସେଲିବ୍ରିଟି ସେମାନଙ୍କ କ୍ଷେତ୍ରରେ ଯଦି ଏଭଳି ଘଟଣା ଘଟୁଛି ତାହେଲେ ନିଶ୍ଚିତ ଭାବରେ ଲୋକ ଜାଣିବା ପାଇଁ ଆଉ ଟିକେ ଆଗ୍ରହ ପ୍ରକାଶ କରନ୍ତି। ତେବେ କଥା ହେଉଛି ଯେ ପୂର୍ବରୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଜୀବନରେ ଏସବୁ ଘଟଣା ଘଟୁଥିଲା ନା ଘଟୁନଥିଲା, ଆଉ ଯଦି ଘଟୁଥିଲା ସେମାନେ ନିଜ ପ୍ରେଷ୍ଟିଜ୍ ଇସ୍ୟୁ ପାଇଁ ଏସବୁ ଲୋକଲୋଚନକୁ ଆସୁନଥିଲା, ଆଉ ବର୍ତ୍ତମାନ ତାହା ଅଧିକ ମାତ୍ରାରେ ଆସିବାର ଲାଗିଛି, କ'ଣ ଆପଣ ପରିଲକ୍ଷିତ କରନ୍ତି? ସବୁବେଳେ ପ୍ରତିଷ୍ଠିତ ଲୋକ ଦେଖନ୍ତୁ, ପ୍ରତିଷ୍ଠିତ ଲୋକ ସମାଜରେ ପ୍ରତିଷ୍ଠା ପାଇଛନ୍ତି, ସେ ଗୋଟେ ଲେଖକ ହେଇପାରେ, ଲେଖିକା ହେଇପାରନ୍ତି, ସୋସିଆଲ ଆକ୍ଟିଭିଷ୍ଟ ହେଇପାରନ୍ତି, IAS ଅଫିସର ହେଇପାରନ୍ତି, ଗୋଟେ ମନ୍ତ୍ରୀ ହେଇପାରନ୍ତି। ତ ସେମାନେ ଯେତେବେଳେ ପ୍ରତିଷ୍ଠା ଲାଭ କରନ୍ତି ସେମାନେ ଗୋଟେ ପବ୍ଲିକ ଲାଇଫକୁ ପଳେଇ ଆସନ୍ତି ଏବଂ ତାଙ୍କ ଘର ଭିତରେ କିଛି ବି ହେଲେ ସମସ୍ତ ଲୋକ ଜାଣିବାକୁ ଉତ୍ସୁକ ବି ରହନ୍ତି, ଜାଣିପାରନ୍ତି। ପୂର୍ବରୁ ଆପଣ ଯେତେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିର, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ନିଅନ୍ତୁ, ବଲିଉଡ ନିଅନ୍ତୁ, ହଲିଉଡ ନିଅନ୍ତୁ, ଅଲିଉଡ ନିଅନ୍ତୁ, ଯେକୌଣସି ହିରୋ ହିରୋଇନ୍ର ନାଁ ନିଅନ୍ତୁ, ବହୁତ ଲୋକଙ୍କ ନାଁରେ କିଛି ବି ବାହାରିନି, ସେମାନେ ସଫଳ ବ୍ୟକ୍ତି ହିସାବରେ ରହିଛନ୍ତି। ବହୁତ ଲୋକଙ୍କ ନାଁରେ ସବୁବେଳେ କିଛି ନା କିଛି ବାହାରୁଥିଲା, କାହାର ସ୍ତ୍ରୀ ଘରେ ହିଂସାର ମାମଲା ଦଉଛି, କାହାର ସ୍ୱାମୀ ଦଉଛନ୍ତି, କିଏ ଗୋଟେ ସ୍ତ୍ରୀ ଯାଇ ଯାଇ ଆଉ ଗୋଟେ ସ୍ତ୍ରୀକୁ ରଖିଛନ୍ତି। ଶବାନା ଆଜିମଙ୍କୁ ଦେଖନ୍ତୁ, ସେ ସେକେଣ୍ଡ ମ୍ୟାରେଜ କରିଲା, ସି ଇଜ୍ ଇନ୍ ରାଜ୍ୟସଭା ଏବଂ ତାଙ୍କ ସ୍ୱାମୀ ଜାଭେଦ ଅଖତର ଏତେ ବଡ଼ ରାଇଟର, ସେ ତାଙ୍କ ସ୍ତ୍ରୀକୁ ନିର୍ଯାତନା ଦଉଥିଲେ, ଡୋମେଷ୍ଟିକ ଭାଇଲେନ୍ସ ଦଉଥିଲେ, ଧର୍ମେନ୍ଦ୍ର ସେକେଣ୍ଡ ମ୍ୟାରେଜ କରିଛନ୍ତି। ମାନେ ସେଲିବ୍ରିଟି ଯାହାକୁ ମାନେ ଯୋଉମାନେ ବହୁତ ହି ଫେମସ, ଅମିତାଭ ବଚ୍ଚନଙ୍କୁ ନିଅନ୍ତୁ, ରେଖାକୁ ନିଅନ୍ତୁ, ଓଡ଼ିଆ ସିନେମାର କେତେ ଜଣଙ୍କୁ ନିଅନ୍ତୁ, ଲେଖିକା ମାନଙ୍କୁ ନିଅନ୍ତୁ, ଲେଖକଙ୍କୁ ନିଅନ୍ତୁ, ଏଟା ଚାଲିଥିଲା। ଇଭେନ୍ ଆମର ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ, ତାଙ୍କର ବି ଛାଡ଼ପତ୍ର ହେଇଥିଲା। ତ ସବୁବେଳେ ସେଇ ସମୟର ସେଇ ଲୋକମାନେ ଚର୍ଚ୍ଚା କରୁଥିଲେ, ତାଙ୍କର ଚର୍ଚ୍ଚା କରିବାର ଏବଂ କଥାବାର୍ତ୍ତା ହବାର ଶୈଳୀ ଅଲଗା ଥିଲା। ସେମାନେ କେତେବେଳେ ପେପରରେ ବାହାରିବ, କୋଉ ପତ୍ରିକାରେ ବାହାରିବ, ନିଜ ଭିତରେ କଫି ଟେବଲରେ ଡିସ୍କସନ କରୁଥିଲେ। ଏବେ କଣ ହେଇଛି, ଏବେ ଯେହେତୁ ମିଡିଆ ବହୁତ ଷ୍ଟ୍ରଙ୍ଗ, ଗଣମାଧ୍ୟମ ଷ୍ଟ୍ରଙ୍ଗ, ବିଶେଷ ସୋସିଆଲ ମିଡିଆ, ଫେସବୁକ୍ ହଉ, ଟ୍ୱିଟର ହଉ, ପ୍ରତିଟି ଘର କଥା ଯଦି କୋଉଠି ସମାଧାନ ହେଇ ପାରୁନି ସମସ୍ତେ ଟ୍ୱିଟ୍ କରିଦଉଛନ୍ତି, ସୋସିଆଲ ମିଡିଆରେ ଛାଡୁଛନ୍ତି, ଟେଲିଗ୍ରାମରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ। ତ ଲୋକମାନେ ଯେହେତୁ ସମସ୍ତେ ବ୍ୟବହାର କରୁଛନ୍ତି, ଗୋଟେ ଗୋଟେ 10ମ ଶ୍ରେଣୀର ପିଲା ବି ସୋସିଆଲ ମିଡିଆ ବ୍ୟବହାର କରୁଛି, ଗୋଟେ ଘରେ ବସିଥିବା 60 ବର୍ଷର 70 ବର୍ଷର ବୁଢା ବୁଢ଼ୀ ବି ବ୍ୟବହାର କରୁଛନ୍ତି। ତ ସେମାନେ ଅଧିକ ଏଇ ଖବର ପାଉଛନ୍ତି, ନିଜର ମତାମତ ଦଉଛନ୍ତି ଏବଂ ପାର୍ଟିସିପେଟ କରିପାରୁଛନ୍ତି ଏସବୁ ଡିସ୍କସନରେ। ଅଦରୱାଇଜ ପ୍ରତିଷ୍ଠିତ ଲୋକମାନେ ବି ଗୋଟେ ଅଲଗା ଗ୍ରହରୁ ଆସିନାହାନ୍ତି କିମ୍ବା ଅଲଗା ଦେବୀ ଦେବତା ବି ହଉନାହାନ୍ତି, ବେଳେ ବେଳେ ଗୋଟେ ଲୋକ ତା ଜୀବନରେ ବହୁତ ସଫଳ ରୁହନ୍ତି ପ୍ରଫେସନାଲି, ବଟ୍ ପ୍ରାଇଭେଟ ଲାଇଫଟା ତାଙ୍କର ବହୁତ ମିଜରେବଲ ଥାଏ। ବହୁତ ଲୋକଙ୍କର ପ୍ରାଇଭେଟ ଲାଇଫଟା ବହୁତ ହି ଭଲ ଥାଏ, ପ୍ରଫେସନାଲ ଲାଇଫରେ ସେ ସବୁବେଳେ ଫେଲ ହେଇଯାନ୍ତି। ତ ଏହିପରି କିଛି ଏମିତି ବି ହେଇନି ଯେ ଗୋଟେ କଣ ଗୋଟେ ହେଇଗଲା, ଏଇଟା ସେ ଦୁଇ ଜଣଙ୍କ ଭିତରେ ମେଣ୍ଟାଲ କମ୍ପାଟାବିଲିଟି ନାହିଁ। ଯଦି ନିର୍ଯାତନା ଦଉଛି, ଆମର କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ବହୁତ ବଢିଆ ବ୍ୟବସ୍ଥା ରହିଛି, ମହିଳା ଅଲରେଡି ଯାଇକି ଥାନାରେ ଅଭିଯୋଗ କରିଛନ୍ତି, ଥାନା ଅଧିକାରୀର ପୁରା ପୁରା ଅଧିକାର ଅଛି, ସେ ମାମଲାକୁ ଇନଭେଷ୍ଟିଗେସନ କରିବେ, ତଦନ୍ତ କରିବେ ଏବଂ କିଛି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଟୁ ସେଭ୍ ଦି ଫ୍ୟାମିଲି, ତୋ ପ୍ରି କାଉନ୍ସିଲିଂ ଯୋଉଟା ରହିଛି, ପ୍ରି ଲିଟିଗେସନ କାଉନ୍ସିଲିଂ ପାଇଁ ସେଇଟା ସେ ଦୁଇ ଜଣଙ୍କ ଭିତରେ ବସିକି ଗୋଟେ ମିଡିଏସନ ଚାଲିବ, ଗୋଟେ କାଉନ୍ସିଲିଂ ଚାଲିବ, ଆପୋଷି ବୁଝାମଣାରେ ଯଦି ସମାଧାନ ହେଇପାରିବ ବହୁତ ଭଲ, ନହେଲେ ଯାହା ଆଇନର ବ୍ୟବସ୍ଥା ରହିଛି ସେ ଆଇନ ଅନୁସାରେ
ସେମାନେ ସେଲିବ୍ରିଟି ବୋଲି କଣ ଗୋଟେ ଛାଡ ପାଇଥିବେ କିମ୍ବା କଣ କୌଣସି ନିହାତି ପାଇଥିବେ ସେମିତି ନାହିଁ। ସେଠିଠାରୁ ଦେଖନ୍ତୁ ତିନିଟା ମ୍ୟାରେଜ ତ ମ୍ୟାରେଜ ଫେଲ ହେଇଛି ବୋଲି ତାପରେ ତାଙ୍କ ଥାର୍ଡ ୱାଇଫ ତ ମରିଗଲେ ସେଇଟା ବି ଗୋଟେ ଆତ୍ମହତ୍ୟା ନ ହତ୍ୟା ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। ତ ଇଟ୍ ୱାଜ ଇଟ୍ ୱାଜ ପ୍ରତିଷ୍ଠିତ ଲୋକମାନଙ୍କର ସେ ପଲିଟିକ୍ସ ରେ ହୁଅନ୍ତୁ ବ୍ୟୁରୋକ୍ରାଟ ହୁଅନ୍ତୁ କଳା କ୍ଷେତ୍ରରେ ହୁଅନ୍ତୁ ଆମର ସୋସିଆଲ ଆକ୍ଟିଭିଟି ସମସ୍ତଙ୍କ ଆମ ଲାଇଫରେ ପ୍ରାଇଭେଟ ଲାଇଫରେ ଆମର ଗୋଟେ ଅଲଗା ଥାଏ। ଯେତେବେଳେ ଆମର ପାର୍ଟନର ପାଖରେ ଭଲ କମ୍ପାଟେବିଲିଟି ଥିବ ନଥିବ ହ୍ୟୁମାନ ସାଗରଙ୍କ କଥା କୁହାଯାଉଛି କାରଣ ବର୍ତ୍ତମାନ ଯୋଉ ସମୟ ଚାଲିଛି ହ୍ୟୁମାନ ସାଗର ଓଡ଼ିଆ ସଙ୍ଗୀତ ଜଗତରେ ଖୁବ୍ ନାଁ କମାଇଛନ୍ତି ଏବଂ ପ୍ରତ୍ୟେକଟି ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ହ୍ୟୁମାନ ସାଗରଙ୍କର ଗୀତ ରହିଛି ଏବଂ ତାଙ୍କର ପ୍ରଶଂସକ ମଧ୍ୟ ଖୁବ୍ ରହିଛନ୍ତି। ବର୍ତ୍ତମାନ ଇଏ ଘଟଣା ପରେ ତାଙ୍କ ପ୍ରଫେସନାଲ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବ କି? ଦେଖନ୍ତୁ ହି ଇଜ୍ ଏ ଗୁଡ୍ ସିଙ୍ଗର ଆର୍ ବହୁତ ଭଲ ଯୋଉମାନେ ଗୀତ ଗାଆନ୍ତି କିମ୍ବା ଡାନ୍ସ କରନ୍ତି କିମ୍ବା କଳା ସଂସ୍କୃତି ସହିତ ଜଡିତ ରହନ୍ତି ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ ତାଙ୍କ ଉପରେ। ଦେ ଆର୍ ଗିଭିଙ୍ଗ ଟୁ ସୋସାଇଟି ସେମାନେ ଆମର ସମାଜକୁ ବହୁତ କିଛି ଦଉଛନ୍ତି କିନ୍ତୁ ସେ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀକୁ ଯଦି ଠିକସେ ସମ୍ମାନ ଦେଇପାରୁନାହାନ୍ତି କିଛି କରିପାରୁନାହାନ୍ତି ତାହେଲେ ନିଶ୍ଚିତ ସାମାଜିକ କ୍ଷେତ୍ରରେ ମାନେ ତାଙ୍କ ସୋସିଆଲ ଲାଇଫରେ ଗୋଟେ ଇମ୍ପାକ୍ଟ ପଡିବ କିନ୍ତୁ ପ୍ରଫେସନାଲି ଯୋଉଟା ତାଙ୍କର ସିଙ୍ଗିଂ କ୍ୟାରିୟର ଅଛି ତାର ଉପରେ କିଛି ପ୍ରଭାବ ପଡିବନି। କିଛି ସମୟ ପାଇଁ ଲୋକମାନେ ହୁଏତ ତାଙ୍କ ପାଇଁ ହେବେ କିନ୍ତୁ ସେ ଯେମିତି ଗୀତ ଗାଉଛନ୍ତି ପରଫର୍ମ କରୁଛନ୍ତି ଲୋକମାନେ ସେ ଗୀତ ଶୁଣିବେ। ଆର ଗୋଟେ ପ୍ରଫେସନାଲ ଯଦି ଜଣେ ଲେଖକ ଭଲ ଲେଖା କରୁଛନ୍ତି କିନ୍ତୁ ଘରେ ସ୍ତ୍ରୀକୁ ମାନେ ଅଭଦ୍ର ଭାଷାରେ ଗାଳି ଗୋଳଜ କରୁଛି ବାଡ଼ଉଛି ତ ନିଶ୍ଚିତ ଲୋକ ତାଙ୍କ ଉପରେ ଗୋଟେ ତାଙ୍କ ପଢିବାକୁ ଟିକେ ଖରାପ ଭାବିବେ ପଢିବାକୁ ବନ୍ଦ କରିଦେବେ କିନ୍ତୁ ଲେଖକର ଲେଖିରେ କିଛି ପ୍ରଭାବ ପଡିବନି। ସେ ଯେମିତି ଲେଖିବା କଥା ସେ ଲେଖିବେ ବିଲକୁଲ କିନ୍ତୁ ଟ୍ୟାଲେଣ୍ଟ ତାଙ୍କର ପ୍ରଭିଷ୍ଟ ବିଲକୁଲ କିନ୍ତୁ ମ୍ୟାଡାମ କଥା ହଉଛି ଯଦି ଅଭିଯୋଗ ସତ ଥାଏ ଆଉ ଯଦି ଏଭଳି କୌଣସି ନିର୍ଯାତନା ଦେଉଥାନ୍ତି ହ୍ୟୁମାନ ସାଗର ତାହେଲେ ନିଶ୍ଚିତ ଭାବରେ ଏ ନେଇକରି ମଧ୍ୟ କାର୍ଯ୍ୟାନୁଷ୍ଠାନରେ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଯୋଡ଼ି ହେଲେ।